ସାଧୁ କେତେ ଦୟାମୟ, ଆମକୁ କଣ କରୁଛନ୍ତି ଯେ କୃଷ୍ଣ ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ, ସେଇ କାଳେ କୃଷ୍ଣ ତାରେ କରେ ନା ଆତ୍ମସମ। କୃଷ୍ଣ ତାଙ୍କୁ ଆତ୍ମସମ କାହିଁକି କରୁଛନ୍ତି ଦୀକ୍ଷା ସମୟରେ? ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ କାହା ପାଖରେ? ଗୁରୁ ପାଖରେ। ଆମ କୃଷ୍ଣ ଗୁରୁଙ୍କୁ କହୁଛନ୍ତି, ଆରେ ଇଏ ମୋ ସହିତ ଜୀବନ ସାରା ଚିଟିଂ କରିକି ଆଇଛି, ଇଏ ପୁଣି ତାକୁ ନେଇକି ଆଇଛ କଣ? ଇଏ କଣ ଏଇ ଜୀବନରେ କହିଲେ ବି, ସଂକଳ୍ପ କଲେ ବି ତମ କଥାଟା ମାନି ନବ? ମାନି ନବ? ଆମେ ସଂକଳ୍ପ କରୁଛନ୍ତି ଯୋଉ ମଙ୍ଗଳା ଆରତୀ କରିବା, ଷୋଳମାଳା କରିବା, ଚାରିଟା ନିୟମ ପାଳନ କରିବା, କାହାକୁ ଖରାପ କରିବାନି, ତମେ ଆଣିକି ମୋ ପାଖରେ ପହଞ୍ଚ, ଇଏ କେବେ ବି ମୋର ହବନି। ସୁଧୁ ଅନ୍ୟାୟ ବିଳାସିତା ଭର୍ତ୍ତି ହେଇକି ଅଛି ୟା ଭିତରେ। ତ ଏତେ ଭର୍ତ୍ତି ହେଇଥିବା ବ୍ୟକ୍ତିଟାକୁ ତ ମୋ ପାଖକୁ ଆଣିଲେ କଣ ହବ? ସେ ମୋର ହେଇକି ରହିବ? ଗୁରୁଦେବ କହୁଛନ୍ତି କୃଷ୍ଣ ସେ ଆଗରୁ ଥିଲା, ବୁଝେଇ ବୁଝାକି ଗୁରୁଦେବ ରେକମେଣ୍ଡେସନ କରିକି କେତେ କଣ ଭାବେ ଆଶ୍ୱାସନା ଦେଇକି କୃଷ୍ଣ ନା ସେ ଆଗରୁ ଖରାପ ଥିଲା, ଏବେ ଭଲ ହେଇଗଲାଣି। ସେ କୃଷ୍ଣଙ୍କ ସହିତ ଗୁରୁଙ୍କର ଯୁକ୍ତି, କୋଉଥିରେ ଯୁକ୍ତି ହଉଛି? କୃଷ୍ଣ ତାଙ୍କର ଆମର ଫଲ୍ଟ ସବୁ କଣ କଣ ଅଛି ଗୁରୁଙ୍କ ପାଖରେ କହୁଛନ୍ତି। କିନ୍ତୁ ଗୁରୁଦେବ କଣ କହୁଛନ୍ତି? କୃଷ୍ଣ ମୁଁ ତାର ରେକମେଣ୍ଡେସନ ଦଉଛି, ମୁଁ ତାର ଗ୍ୟାରେଣ୍ଟି ପେପରରେ ସାଇନ ଦଉଛି, ତାକୁ ଠିକ କରିବା ଦାୟିତ୍ୱ ମୋର। ସେଇଥିପାଇଁ ଗ୍ୟାରେଣ୍ଟି ପେପରରେ ଦୀକ୍ଷା ସେ ଯେହେତୁ ଆମେ ଗୁରୁଙ୍କ ପାଖରେ ଯାଇକି କରୁଛେ, ସତରେ ତ କରୁନି, ଛଳନାରେ ଗୁରୁଙ୍କ ପାଖରେ ଯାଇକି ଆତ୍ମସମର୍ପଣ କରୁଛେ। ମୁଁ ଦୀକ୍ଷା ଟିକେ ନେଇଯାଏ ବାହାବା ନବା ପାଇଁ ହଉ, ପ୍ରେମ ପାଇବା ପାଇଁ କୋଉ ଦିନ ଦୀକ୍ଷା ନଉଛେ ଆମେ? କେତେ ଜଣଙ୍କ ମନରେ ଦୀକ୍ଷା ନେଇଛି ମୁଁ କୃଷ୍ଣ ପ୍ରେମ ପାଇବି, କୃଷ୍ଣଙ୍କ ସେବା ପାଇବି, ଗୁରୁଦେବ ମତେ କୃଷ୍ଣଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିଛନ୍ତି, ମୁଁ କୃଷ୍ଣଙ୍କର ହେବି, ଏ ମାନସିକତା ମନରେ ଅଛି ଆମର? କାହିଁକିନା କୃଷ୍ଣଙ୍କ ପାଖରେ ସମ୍ବନ୍ଧ ସ୍ଥାପନ କିଏ କରୁଛନ୍ତି? ଗୁରୁ ମିଡିଏଟର ନା। ଗୁରୁ ଯାଇକି ତା ସହିତ ଯେତେବେଳେ ସମ୍ବନ୍ଧ ସ୍ଥାପନ କରୁଛନ୍ତି ଆମକୁ ନେଇକି, ଆମର ମନେ ଅଛି ସେ କଥାଟା। ସେତେବେଳେ ଗୋଟେ କଣ ମାନେ ଗୋଟେ ବାହାନାରେ ହଉ, ଗୋଟେ ବାହାବା କାରଣରୁ ହଉ, ଗୋଟେ ହଉ, ଗୋଟେ ଆମେ ଏବେ ମୁଁ ସାଧୁ ହେଇଯାଇଛି, ଲୋକ ମତେ, ମୁଁ ଆଗରୁ ଏତେ କଦର୍ଯ୍ୟ ଥିଲି, ଏବେ ଲୋକ ଜାଣିବେ ଯେ ଇଏ ବହୁତ ବଡ ସାଧୁ ହେଇଯାଇଛି। କଣ ସତରେ ମୋ ହୃଦୟ କହୁଛି ନା ମୁଁ ସାଧୁ ହେଇଯାଇଛି? ମୁଁ ଯଦି ନିଜକୁ ପଚାରିବା ଭିତରେ ସାଧୁତା ଗୁଣର ସ୍ୱଭାବ କିଛି ବି ଅଛି ନା ମୋ ପାଖରେ 1% ଅଛି? ଖୋଲିକି ଦେଖିବା, ବିଚାର କରିବା ଯେ ମୋ ପାଖରେ ସାଧୁତାପୂର୍ଣ୍ଣ ସ୍ୱଭାବ ଅଛି ବୋଲି, ସାଧୁକୁ ପ୍ରସନ୍ନ କଲା ଭଳିଆ ମୋ ପାଖରେ ଗୁଣ ସ୍ୱଭାବ ଅଛି ବୋଲି, କେବେ ବି ନାହିଁ। କିନ୍ତୁ ଗୁରୁଦେବ ରେକମେଣ୍ଡେସନ ଦେଇଛନ୍ତି, ଗ୍ୟାରେଣ୍ଟି ପେପରରେ ସାଇନ କରି ଦଉଛନ୍ତି ଦୀକ୍ଷା ବେଳେ। ଆମେ ଗୁରୁ ମହାରାଜ ଆମ ଦୀକ୍ଷା ଫର୍ମରେ ସାଇନ କରୁଛନ୍ତି, କୃଷ୍ଣ ୟାର ଗ୍ୟାରେଣ୍ଟି ମୁଁ ନେଲି, ୟାକୁ ସୁଧାରିବା ଦାୟିତ୍ୱ ମୁଁ ନେଲି। ତେଣୁକରି ଆପଣ ତାକୁ ଅଙ୍ଗୀକାର କରନ୍ତୁ ନିଜର ବୋଲି, ଆପଣ ଖାତା ଲିଷ୍ଟକୁ ଚଢାନ୍ତୁ। ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ, ସେଇ କାଳେ କୃଷ୍ଣ ତାରେ କରେ ନା ଆତ୍ମସମ, ସେଇଦିନ